ଡେଟ୍ରେ ସାର୍ ଆପଣ ଆସିକି 5 days ହେଲା, ଆଜି ଆମର କ୍ୟାମ୍ପ ସରିଯାଉଛି। ଆପଣ ଆସିଲା ବେଳେ କ'ଣ ରିଡିଂ ଥିଲା, କ'ଣ କରୁଥିଲେ ଟିକେ କହିପାରିବେ କିଛି? ଆସିଲା ବେଳେ ମୋତେ ବହୁତ ୱିକ୍ ଫିଲ୍ ହେଉଥିଲା ଆଜ୍ଞା, ଆଉ ମୋର ମେଡିସିନ 12 ବନ୍ଦ କରିଦେଲି। ସାର୍ଙ୍କର ରିପୋର୍ଟ ମୋ ପାଖରେ ଅଛି। ସାର୍ ଆସିଲା ବେଳେ ଥିଲା ତାଙ୍କର ଫାଷ୍ଟିଂ ରହୁଥିଲା 156 ଡେ 1 ୱିଥ୍ ମେଡିସିନ ସହ। ଆଜିର ଡେଟ୍ରେ ସାର୍ଙ୍କର ଡାଇବେଟିସ୍ ସବୁ ମେଡିସିନ ବନ୍ଦ, ଆପଣ ରିଡିଂ ଅଛି 94 ଓନ୍ଲି। 94 ଠିକ୍ ଅଛି ସାର୍। ଥରେ ଡାଇବେଟିସ୍ ହେଲା ମାନେ ଲାଇଫ୍ ଟାଇମ୍ ଆପଣଙ୍କୁ ମେଡିସିନ ଖାଇବାକୁ ପଡ଼ିବ। ପ୍ରଥମେ ଗୋଟେ ମେଡିସିନ, ତାପରେ 2, ତାପରେ 4, ତାପରେ ଇନ୍ସୁଲିନ୍, ଏବଂ ସାରା ଜୀବନ ଆପଣ ମେଡିସିନ ହିଁ ଖାଇବାକୁ ପଡ଼ିବ। ୱିଥଆଉଟ୍ ମେଡିସିନ୍ ଆପଣ ଆପଣ ଲାଇଫ୍ ଷ୍ଟାଇଲ୍ ଡିଜିଜ୍କୁ ରିଭର୍ସ କରିପାରିବେ ନାହିଁ। ଏ ଭୟ ଆଜିର ଡେଟ୍ରେ ସମସ୍ତ ରୋଗୀମାନେ ଯେଉଁମାନେ ଡାଇବେଟିସ୍ ଦ୍ୱାରା ପୀଡ଼ିତ ଅଛନ୍ତି ସମସ୍ତଙ୍କ ମନେ ରହୁଛି, ଏବଂ ସେମାନେ ମେଣ୍ଟାଲି ଗିଭ୍ଅପ୍ ବି କରିଦେଉଛନ୍ତି। କିନ୍ତୁ ଡକ୍ଟର ମାଧବ ନାୟକଙ୍କ ପାଖରେ ଆପଣ ଆସିକରି ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିକିରି, ଯେହେତୁ ସିଏ ଗୋଟେ ଲାଇଫ୍ ଷ୍ଟାଇଲ୍ ଡିଜିଜ୍, ଆପଣ ଆରାମସେ ଔଷଧମୁକ୍ତ ଜୀବନ ଗୋଟେ ଅତିବାହିତ କରିପାରିବେ। ଭେରି ସକ୍ସେସଫୁଲି ଆମେ ଏଠି ଏରାଉଣ୍ଡ 60 beds କଭର କରିସାରିଲୁଣୁ। ସେଥିପାଇଁ ପ୍ଲିଜ୍ ଆପଣ ଆସି କଣ୍ଟାକ୍ଟ କରନ୍ତୁ ଏବଂ ଆମ ପାଖରେ ଟ୍ରିଟମେଣ୍ଟ ହୁଅନ୍ତୁ। ଆଜି ଆମ ପାଖରେ ଜଣେ ଶିବିରାର୍ଥୀ ଆସୁଛନ୍ତି। ଆଜି ଆମର ଏଠି ଭୁବନେଶ୍ୱରରେ ଚାଲିଛି ବେଚ୍, ଲାଷ୍ଟ ଡେ ଆଜି ଆମର 4th batch ଏଇଟା। ଆମେ ଚାଲନ୍ତୁ ତାଙ୍କ ସହିତ କଥା ହେବା। ମୁଁ ବର୍ତ୍ତମାନ ଯାହା ଆପଣଙ୍କୁ କହିଲି ରିସେଣ୍ଟଲି, ଏ କଥା କେତେ ଦୂର ସତ କି ମିଛ ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର, କେଉଁଠୁ ଆସିଲେ ସାର୍? ସାର୍ ମୁଁ ପୁରୀରୁ ଆସିଛି। ବୟସ କେତେ ହେଲା ସାର୍? ଆପଣ ବୟସ 48 ହେଲା। ଆଚ୍ଛା, କେତେ ବର୍ଷ ହେଲା ଆପଣ ଡାଇବେଟିସ୍? କ'ଣ କ'ଣ ଡିଜିଜ୍ ଅଛି ଆକ୍ଚୁଆଲି? ନାଇଁ, ଡାଇବେଟିସ୍ ତ ଥିଲା ଇମ୍ପୋର୍ଟାଣ୍ଟ, ସେଇଟା ଥିଲା। ବିପି ବି ଥିଲା। ଆଜ୍ଞା, କେତେ ବର୍ଷ ହେଲା ଡାଇବେଟିସ୍? ଡାଇବେଟିସ୍ ପ୍ରାୟ 13-14 ହେଲା। କେତେଟା ମେଡିସିନ୍ ନେଉଥିଲେ ଆପଣ? ପ୍ରାୟ 12 ମେଡିସିନ୍ ନେଉଥିଲି। 12 ମେଡିସିନ୍ ନେଉଥିଲି, ଓକେ। ବାଇ ପ୍ରଫେସନ୍ କ'ଣ କରନ୍ତି ସାର୍? ମୋର ମେଡିସିନ୍ ଡିଷ୍ଟ୍ରିବ୍ୟୁସନ୍ ହାଉସ୍। ନିଜେ ମେଡିସିନ୍ ନେଲ ଅଛି ମେଡିକାଲ, ଓକେ, ଠିକ୍ ଅଛି। ଆମେ ସାର୍ ସାର୍ ଜାଣିବାକୁ କେମିତି ପାଇଲେ? ୟୁଟ୍ୟୁବରୁ ଦେଖିଲେ। ଆଚ୍ଛା, ଆଜି ଡେଟ୍ରେ ସାର୍ ଆପଣ ଆସିକି 5 days ହେଲା, ଆଜି ଆମର କ୍ୟାମ୍ପ ସରିଯାଉଛି। ଆପଣ ଆସିଲା ବେଳେ କ'ଣ ରିଡିଂ ଥିଲା, କ'ଣ କରୁଥିଲେ ଟିକେ କହିପାରିବେ କିଛି? ଆସିଲା ବେଳେ ମୋତେ ବହୁତ ୱିକ୍ ଫିଲ୍ ହେଉଥିଲା ଆଜ୍ଞା, ଆଉ ମୋର ମେଡିସିନ 12 ବନ୍ଦ କରିଦେଲି। ସାର୍ଙ୍କର ରିପୋର୍ଟ ମୋ ପାଖରେ ଅଛି। ସାର୍ ଆସିଲା ବେଳେ ଥିଲା ତାଙ୍କର ଫାଷ୍ଟିଂ ରହୁଥିଲା 156 ଡେ 1 ୱିଥ୍ ମେଡିସିନ୍ ସହ। ଆଜିର ଡେଟ୍ରେ ସାର୍ଙ୍କର ଡାଇବେଟିସ୍ ସବୁ ମେଡିସିନ୍ ବନ୍ଦ, ଆପଣ ରିଡିଂ ଅଛି 94 ଓନ୍ଲି। 94 ଠିକ୍ ଅଛି ସାର୍। ଆପଣ ଇଣ୍ଟରନାଲି ଫିଲିଙ୍ଗସ୍ କେମିତି ଆସୁଛି? ଇଣ୍ଟରନାଲ ଫିଲିଙ୍ଗସ୍ ହେଲା ଭିତରେ ଟିକେ ଏନର୍ଜେଟିକ୍ ଲାଗୁଛି, ଆଉ ଗୋଟେ ଜିନିଷ ହେଲା ଆମକୁ ସଦାବେଳେ ନିଦ ଲାଗୁଥିଲା, ଡ୍ରାଉଜି ଫିଲ୍ କରୁଥିଲା, ଡ୍ରାଉଜି ଫିଲ୍ ହେଉଥିଲା। ଏବେ ନିଦ ଫିଦ କିଛି ନାହିଁ। ଆଚ୍ଛା, ଆକ୍ଟିଭ୍ ଲାଗୁଛି? ଆକ୍ଟିଭ୍ ଲାଗୁଛି, ଆଉ କାମ କରିବାକୁ ଗୋଟେ ଜୋସ୍ ଆସୁଛି। ଏଇସବୁ ଜିନିଷ ଗୁଡ଼ାକ ହେଉଛି, ମାନେ ଆପେଟାଇଟ୍ସ ବି ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଆଚ୍ଛା ଆଚ୍ଛା, ଆମେ ସାର୍ ଯାହା ଶୁଣିଥିଲେ କି ଆମେ ଯାହା କହୁଛୁ ସେ ଜିନିଷ ଏଠି ଆପଣ ଉପଲବ୍ଧି ପାଇଛନ୍ତି? ତାଠୁ ବହୁତ ଅଧିକ ପାଇଲୁ। ଆଚ୍ଛା, ଯେତିକି ଆମେ ଫିଲ୍ କରୁଥିଲୁ ପାଇବୁ ବୋଲି ତାଠୁ ବହୁତ ଅଧିକ ହେଲା। ବହୁତ ନଲେଜ୍ ଗେନ୍ କଲୁ, ଯେଉଁଟାକି ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ଏଇଟା ୟୁଟିଲାଇଜ୍ ହେବ। ଆମ ସରାଉଣ୍ଡିଂରେ ବି ଯିଏ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆମେ ତାଙ୍କୁ ବି ଏ କଥା କହିବୁ, ଦେ ୱିଲ୍ ଡୁ ଇଟ୍। ଆକ୍ଚୁଆଲି କ'ଣ ହୁଏ, ଏଠି ଯେଉଁ ପାର୍ଟିସିପେଣ୍ଟ ମାନେ ଆସନ୍ତି ସେମାନେ 5 days ରହନ୍ତି, କିନ୍ତୁ ଆମେ 1 year ପର୍ଯ୍ୟନ୍ତ ତାଙ୍କୁ ଏଡିସନାଲ୍ ବେକଅପ୍ ଦେଇଥାଉ ଓଭର ସୋସିଆଲ୍ ମିଡ଼ିଆ, ମାନେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ ହେଇଥାଏ, ସେଥିରେ ଆମେ ସପୋର୍ଟ କରୁ। ମ୍ୟାକ୍ସିମମ୍ ଜଣ 5 days ରିଭର୍ସ କରିଯାଆନ୍ତି, କିନ୍ତୁ ଆଉ କିଛି ଜଣଙ୍କର 10-20% ରହିଯାଏ। ଆମେ 1 year ପର୍ଯ୍ୟନ୍ତ ଏଥିପାଇଁ ବେକଅପ୍ ଦେଇଥାଉ, ଯେଉଁମାନେ ରିଭର୍ସ ହେଇଛି ସେମାନେ କଣ୍ଟିନ୍ୟୁସ୍ ଯଦି ସେ ଡାଏଟ୍ ପ୍ରୋଟୋକଲ୍ କି ଯେଉଁ ନଲେଜ୍ ଆମେ ତାଙ୍କୁ ଦେଇଛୁ ସେଇଟା ମେଣ୍ଟେନ୍ କରିବା ପାଇଁ ନିହାତି ଆମମାନଙ୍କ ସହିତ ସେମାନେ ଜଡ଼ିତ ହୋଇ ରହିବାକୁ ପଡ଼ିବ। ଆମମାନେ ବି ସେମାନଙ୍କୁ ବହୁତ ହେଲ୍ପ କରିଥାଉ, ଲାଇକ୍ ଏଭ୍ରିଡେ ଆପଣଙ୍କର ଫୁଡ଼୍ ପ୍ଲେଟ୍ ରିଭ୍ୟୁ ହେବ, ଏଭ୍ରିଡେ ଆପଣମାନଙ୍କ ସହିତ ଆମର ଇଣ୍ଟ୍ରାକ୍ସନ୍ ହେଉଥିବ, କିମ୍ବା ୱିକ୍ଲି ୱାନ୍ସ ସାର୍ଙ୍କର ଲାଇଭ୍ ସେସନ୍ ବି ରହିବ, ଯୋଗା ସେସନ୍ ବି 2 hours ରହିବ ଏଭ୍ରି ୱିକ୍ରେ। ସେଥିପାଇଁ ଇଜିଲି ଆପଣ ସେଇଥିରୁ ଏବେ ସିନା ଏଠି ସାର୍ ଆପଣଙ୍କର ସବୁ ବଡି ଡିଟକ୍ସ ହେଇଯାଇଛି, ଆମର ଡାଏଟ୍ ପ୍ଲାନ୍ ଯାହା ଦେଲୁ ଆପଣ ମାନିକି ଚଳିଲେ, କିନ୍ତୁ ଘରେ ଗଲେ ବି ସେସବୁ ଜିନିଷ ମେଣ୍ଟେନ୍ କରିବା ପାଇଁ ଆମର ସହାୟତା ନିଶ୍ଚୟ ଦରକାର ପଡ଼ୁଛି। ସେଥିପାଇଁ ଆମେ 1 year ବେକଅପ୍ ବି ଦେଉ। ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ଆପଣ କିଛି କହିବାକୁ ଚାହିଁବେ? ନିହାତି ଆପଣ ଆଟେଣ୍ଡ କରନ୍ତୁ, ଆଉ ଏଇଟା ବେନିଫିସିଆଲ୍ ଫର୍ ଆପଣ ଡାଇବେଟିସ୍ ସ୍ପେସିଆଲି, ବିପି ଆଣ୍ଡ ଗ୍ୟାଷ୍ଟ୍ରିକ୍ ଆଣ୍ଡ ଅଲ୍ ଦିଜ୍ ଲାଇଫ୍ ଷ୍ଟାଇଲ୍ ଡିଜିଜ୍। ପ୍ଲିଜ୍ କମ୍ ହିଅର୍ ଆଣ୍ଡ ମେକ୍ ଏ ଟ୍ରିଟମେଣ୍ଟ ଫର୍ 5 days, ଦେନ୍ ଆଫ୍ଟର୍ ୟୁ ଫିଲ୍। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ, ନମସ୍ତେ। Thank you.